ଶିମିଳିପାଳର ଜେନାବିଲ୍ଠାରୁ ଆରମ୍ଭ କରି ବାରହା କାମୁଡ଼ା, ବୌଦ୍ଧର ମାଧପୁରଠାରୁ ପୁରୁଣା କଟକ, ସାତକୋଶିଆର ବନଖଣ୍ଡ ଭଳି ମା ଉପଦ୍ରୁତ ସୁନାବେଡ଼ା ଅଭୟାରଣ୍ୟ, ସବୁଠି ବନ ବିଭାଗ କର୍ମଚାରୀଙ୍କ ବିଚରଣ। ଉଦ୍ଦେଶ୍ୟ ବାଘଙ୍କ ସଠିକ୍ ହିସାବ। କ୍ୟାମେରା ଲଗାଯାଇଛି, ଗଣନାରେ ସାମିଲ ଥିବା ଅଧିକାରୀଙ୍କୁ ଗଣନା ସମ୍ପର୍କରେ ଅବଗତ କରାଯାଉଛି। କେବଳ କ୍ୟାମେରା ଟ୍ରାପ୍ ନୁହେଁ, ଟ୍ରାନ୍ଜାକ୍ଟ ଲାଇନ୍ ମେଥଡ୍, ପଗ୍ ଇମ୍ପ୍ରେସନ୍ ପ୍ୟାଡ୍ ବା PIP ପ୍ରଭୃତି ପ୍ରତ୍ୟକ୍ଷ ଓ ପରୋକ୍ଷ ପଦ୍ଧତିରେ ଚାଲିଛି ଏହି ଗଣନା। ପ୍ରାରମ୍ଭିକ ପର୍ଯ୍ୟାୟରେ 7 ଦିନ ଧରି ଏହି କାର୍ଯ୍ୟ ଜାରି ରହିବ। ପ୍ରଥମେ ବରଖଣ୍ଡ, ପରେ ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ଅନ୍ୟ ସମ୍ଭାବ୍ୟ ଅଞ୍ଚଳରେ ମଧ୍ୟ କ୍ୟାମେରା ଲଗାଯାଇ ଗଣନା କରାଯିବ। ଅଲ୍ କାର୍ନିଭର୍ ୱିଥ୍ ମେଗା ହର୍ବିଭର୍ ସେମାନଙ୍କର ସାଇନ୍ ସର୍ଭେ କରାଯିବ, ପ୍ଲସ୍ 19, 20, 21 3 ଦିନ ଟ୍ରାନ୍ଜାକ୍ଟ ଲାଇନ୍ରେ ହର୍ବିଭର୍ ସେନ୍ସସ୍ କରାଯିବ। ସବୁ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ଲଗାଇ ପାରୁନୁ, ସେଥିପାଇଁ ଆମକୁ ସାର୍ ସ୍କାଟ୍ କଲେକ୍ସନ୍ କରିବୁ, ଯେଉଁଥିରେ DNA ଟେଷ୍ଟ ଦ୍ୱାରା ମଧ୍ୟ ଟାଇଗର ନମ୍ବର ଜଣାପଡ଼ିବ। ନା, ଯେହେତୁ ଏଥର ଗୋଟେ ମେଜର୍ ଚେଞ୍ଜଟା ଆସିଛି, ଯେଉଁ ଆମର ମୋବାଇଲ୍ ବେସ୍ଡ ଆପ୍ଲିକେସନ୍ଟା ବ୍ୟବହାର କରାହେଇଛି M-Stripes, ତ ସେଥିରେ ଡାଟା କ୍ୟାପ୍ଚର୍ଟା ୱିଲ୍ ବି ମୋର୍ ଆକ୍ୟୁରେଟ୍, ଆଉ ୱି ଆର୍ ଏକ୍ସପେକ୍ଟିଂ ଗୁଡ୍ ରେଜଲ୍ଟ ଫ୍ରମ୍ ଦିସ୍। ଯେଉଁ ନୂଆ ଆପ୍ଲିକେସନ୍ଟା ଡେଭଲପ୍ କରାହେଇଛି, ଡେଫିନେଟ୍ଲି ମୋର୍ ଆକ୍ୟୁରେଟ୍ ଡାଟା କ୍ୟାପ୍ଚର୍ ହେଲେ ରେଜଲ୍ଟ ୱିଲ୍ ବି ମୋର୍ ଆକ୍ୟୁରେଟ୍, ୱିଲ୍ ବି ଫୋକସ୍ ୱିଲ୍ ବି ଅନ୍ ମୋର୍ ଆକ୍ୟୁରେସି। ଏହି ଗଣନା ସମୟରେ କେବଳ ମହାବଳ କିମ୍ବା କଲରାପତ୍ରିଆ ବାଘ ନୁହେଁ, ବରଂ ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଅନ୍ୟ ମାଂସାଶୀ ତଥା ତୃଣଭୋଜୀ ପ୍ରାଣୀଙ୍କର ମଧ୍ୟ ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ 7 ଦିନ ଧରି ଗଣନା ସମାପ୍ତ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ରିପିଟ୍ କରାଯିବ। ଏହାପରେ 25 ଦିନ ଧରି କ୍ୟାମେରା ଟ୍ରାପ୍କୁ ଅନୁଧ୍ୟାନ କରାଯିବ। ଚତୁର୍ଥ ପର୍ଯ୍ୟାୟରେ ଗଣନାରେ ବାହାରିଥିବା ସଂଖ୍ୟାକୁ NTCA ନିକଟକୁ ପଠାଯିବ। ଏ ସମସ୍ତ ପ୍ରକ୍ରିୟା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହୋଇ ରିପୋର୍ଟ ଆସିବାର ସମ୍ଭାବନା ରହିଛି ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି। We are very hopeful that this time we will experience very good number, because there had been sighting recently in these areas of tiger. So seta bi gote add up hobo, jota ki last time amaro hei parna thila add hine, that is one of the issues jota ki amaro conflict thila with NTCA number. So this time we are very hopeful. So pura state, in fact there is no area is being left where the tiger probability is because of any reason. ପୂର୍ବ ବର୍ଷ ହୋଇଥିବା ଗଣନା ସମୟରେ ରାଜ୍ୟର ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳର ବାଘଙ୍କ ଗଣନାକୁ ହିସାବକୁ ନେଇ ରାଜ୍ୟରେ 40 ବାଘ ଥିବା କହିଥିଲା ନ୍ୟାସନାଲ୍ ଟାଇଗର କନ୍ଜର୍ଭେସନ୍ ଅଥରିଟି NTCA, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଚଳିତ ବର୍ଷ ଅଭୟାରଣ୍ୟ, ସାଧାରଣ ଜଙ୍ଗଲଠାରୁ ଆରମ୍ଭ କରି ସମ୍ଭାବିତ ସ୍ଥାନରେ ମଧ୍ୟ ବାଘ ଗଣନା କରାଯାଉଥିବାରୁ ବିବାଦ ଦେଖାଦେବ ନାହିଁ ଓ ବାଘ ସଂଖ୍ୟା ବଢ଼ିବ ବୋଲି ସମସ୍ତେ ଆଶାବାଦୀ।